ଆଧୁନିକ ଯୁଗ। ଆଧୁନିକ ଯୁଗ ବିଷୟରେ ଏଠାରେ ସଂକ୍ଷେପରେ ଆଲୋଚନା କରାଯାଇଛି। 1880ରୁ ବର୍ତ୍ତମାନ ପର୍ଯ୍ୟନ୍ତ ହେଉଛି ଆଧୁନିକ ଯୁଗ। ଊନବିଂଶ ଶତାବ୍ଦୀ ବେଳକୁ ଓଡ଼ିଶାର ଶାସନ କ୍ଷମତା ଇଂରେଜମାନଙ୍କ ହାତକୁ ଚାଲିଯାଇଛି। ବଙ୍ଗ, ବିହାର, ମଧ୍ୟପ୍ରଦେଶ ଓ ମାଦ୍ରାଜ, ବର୍ତ୍ତମାନର ଚେନ୍ନାଇ ପ୍ରଦେଶ ସହିତ ଓଡ଼ିଶାର ବହୁ ଅଂଶ ମିଶି ଯାଇଥାଏ। ଇଂରେଜ ଶିକ୍ଷା ଓଡ଼ିଆ ଅଧ୍ୟୁଷିତ ଅଞ୍ଚଳକୁ ବିଳମ୍ବରେ ପ୍ରବେଶ କରିଛି। ଫଳରେ ଅନ୍ୟାନ୍ୟ ଭାଷାଭାଷୀ ଓ ବିଶେଷ କରି ବଙ୍ଗ ରାଜ୍ୟର ବହୁ ବ୍ୟକ୍ତି ଓଡ଼ିଆ ଅଞ୍ଚଳରେ ରାଜକର୍ମଚାରୀ ରୂପେ କାର୍ଯ୍ୟ କରୁଥିଲେ। ସୂର୍ଯ୍ୟାସ୍ତ ଆଇନ ହେତୁ, ସନସେଟ୍ ଲ, ଓଡ଼ିଶାର ଜମିଦାରମାନେ ଜମିଦାରୀ ହରାଇଲେ। ଶାସନ କେନ୍ଦ୍ର ସେତେବେଳେ କଲିକତାରେ ଥାଏ। ବଙ୍ଗୀୟମାନେ ଅଧିକାଂଶ ଜମିଦାରୀ ସୂର୍ଯ୍ୟାସ୍ତ ଆଇନର ସୁଯୋଗ ହେତୁ ପାଇଗଲେ। ଉଲ୍ଲେଖଯୋଗ୍ୟ ଯେ ସେତେବେଳେ ଜମିଦାରମାନେ ଗ୍ରାମାଞ୍ଚଳର ଶାସନକୁ ବହୁ ଭାବରେ ନିୟନ୍ତ୍ରଣ କରୁଥିଲେ। ଓଡ଼ିଆ ଜାତିର ସ୍ୱାଭିମାନ ଭାଙ୍ଗି ପଡ଼ିଲା। ଫଳରେ ଭାଷା ଓ ସାହିତ୍ୟ କ୍ଷେତ୍ରରେ ଦୟନୀୟ ଅବସ୍ଥା ଉପୁଜିଲା। କେବଳ ରାଜା ଓ ରାଜୁଡ଼ା ଅଞ୍ଚଳରେ ସାହିତ୍ୟ ଚର୍ଚ୍ଚାର କିଛି କିଛି ସୁଯୋଗ ଥିଲା। ଓଡ଼ିଆ ଭାଷା ଲୁପ୍ତ ହୋଇଯିବ, ପ୍ରାୟ ଏହି ଅବସ୍ଥା ଚାଲି ଆସିଥିଲା। ଖ୍ରୀଷ୍ଟୀୟ ଊନବିଂଶ ଶତାବ୍ଦୀର ଅପରାର୍ଦ୍ଧରେ ଓଡ଼ିଆ ଜାତିର କେତେକ ମନୀଷୀ ଓ ବରପୁତ୍ର ମାତୃଭାଷାର ସୁରକ୍ଷା ପାଇଁ ଆପ୍ରାଣ ଉଦ୍ୟମ କଲେ। ଏହି ସମୟରୁ ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗ ଆରମ୍ଭ ହୋଇଛି। କବିବର ରାଧାନାଥ, ଭକ୍ତକବି ମଧୁସୂଦନ, ବ୍ୟାସକବି ଫକୀରମୋହନ, ସ୍ୱଭାବ କବି ଗଙ୍ଗାଧର ପ୍ରଭୃତି ନୂତନ ନୂତନ ସାହିତ୍ୟ ଗ୍ରନ୍ଥ ରଚନା କରି ଓ ଓଡ଼ିଆ ଭାଷା ଓ ସାହିତ୍ୟକୁ ପରିପୁଷ୍ଟ କଲେ। ଏହି ଭାଷା ଆନ୍ଦୋଳନ ହେତୁ ବହୁ ସୃଜନଶୀଳ ସାହିତ୍ୟ ଓ ପତ୍ରପତ୍ରିକା ପ୍ରକାଶ ପାଇଲା। ଉତ୍କଳୀୟମାନଙ୍କ ପ୍ରାଣରେ ନୂତନ ଉତ୍ସାହ ଖେଳିଗଲା। ଭାଷା ପ୍ରୀତି ସହିତ ଜାତିପ୍ରେମର ମିଳନ ଘଟିଲା। ସେତେବେଳକୁ ବହୁ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଉପାନ୍ତ ରାଜ୍ୟଗୁଡ଼ିକରେ ମିଶି ରହିଥାଏ। ଭାଷାଭିତ୍ତିକ ରାଜ୍ୟ ଗଠନ ପାଇଁ ଆନ୍ଦୋଳନ ଆରମ୍ଭ ହୋଇଯାଇଥାଏ। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ, କୁଳବୃଦ୍ଧ ମଧୁସୂଦନ ଦାସ, ବ୍ୟାସକବି ଫକୀରମୋହନ, ପଣ୍ଡିତ ଗୋପବନ୍ଧୁ, ପାରଳାଖେମୁଣ୍ଡିର ରାଜା ମହାରାଜା ଗଜପତି କୃଷ୍ଣଚନ୍ଦ୍ର ଦେବ ପ୍ରଭୃତି ମନୀଷୀ ଓ ଓଡ଼ିଆ ବରପୁତ୍ରମାନେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଉଦ୍ୟମ କରୁଥାନ୍ତି। ମାତୃଭାଷାର ଉନ୍ନତି ପାଇଁ କାବ୍ୟ କବିତା ଲେଖିବାରେ କବି ଓ ଲେଖକମାନେ ମନୋଯୋଗ ଦେଇଥାନ୍ତି। ଫଳରେ ଓଡ଼ିଆ ସାହିତ୍ୟ ଓ ଭାଷା ଅଧିକ ସମୃଦ୍ଧ ଓ ଗତିଶୀଳ ହୋଇପାରିଛି। ଖ୍ରୀଷ୍ଟାବ୍ଦ 1936 ଅପ୍ରିଲ 1 ତାରିଖରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଲାଭ କଲା। କିନ୍ତୁ ବହୁ ଓଡ଼ିଆ ଓ ଅଧ୍ୟୁଷିତ ଅଞ୍ଚଳ ଏବେ ମଧ୍ୟ ଅନ୍ୟାନ୍ୟ ରାଜ୍ୟରେ ରହିଯାଇଛି।